ବନ୍ଧା ଭାଙ୍ଗିଗଲା ଗଛ ବାତ୍ୟାକୁ ଦେଖନ୍ତୁ ଦେଖନ୍ତୁ କମେ ବନ୍ଧା ଚଲଉଛୁ ଯେ ଦେଖନ୍ତୁ ବନ୍ଧା କଥା ଭାଙ୍ଗିଗଲା ଆମର ଦେଖନ୍ତୁ ଦୃଶ୍ୟ ବନ୍ଧା ଭାଙ୍ଗିଗଲା ଆମର ଦେଖନ୍ତୁ ଗାଜ ମାନେ ଦେଖନ୍ତୁ ବନ୍ଧା କଥା ଭାଙ୍ଗି ଯାଇଛି ବକାବକି ନାହିଁ ଆମ ଶାନ୍ତ ଶୀତ ବନ୍ଧା କଥା ମୋ ବୋଉ ହନ ନଉଛି କଣ ପାଇଁ ବୋଉ ତୁ କଣ କହିବୁ ବାତ୍ୟା ବିଷୟରେ ବନ୍ଧା କଥା ଭାଙ୍ଗିଗଲା ଆମର ଭାଙ୍ଗିଗଲା ବନ୍ଧା କଥା କାଳେ ଆମର ବନ୍ଧା କଥା ଭାଙ୍ଗିଗଲା କଣ କହିବ ତମେ କହିବି ଯେ କି ରୂପ ଆସିଲା କଣ କହିବ ବନ୍ଧା ଭାଙ୍ଗିଗଲା ଗଛ କଣ କହିବା ସେ ଝୋଳା ପବନ ହଉଛି ଲୋକଙ୍କର ଜୀବନ ପଳେଇବ ଆଜି ସହଜ ଭଣ୍ଡା ଗଛ ରିପୋର୍ଟର ହେଲେ ବି ଯୋଉ ଜାଗାର କଥା ଦେଖନ୍ତୁ କରାହବ ନା ତମ ଚ୍ୟାନେଲ ନା ମୋ ଚ୍ୟାନେଲ ନାଁ ସ୍ୱତନ୍ତ୍ର ଟିଭି ଓଡ଼ିଶା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମେଘ ପକେଇଲା ଗାଇଜ ମାନେ ତମେ ଦେଖନ୍ତୁ ଭଣ୍ଡା ଗଛ ଭାଙ୍ଗିଗଲା ବନ୍ଧା ଗଛ ଭାଙ୍ଗି ଯାଇଛି ବାତ୍ୟା ଆଜିର ପାଗକୁ ନେଇକି ଗାଇଜ ମାନେ ରହିଲି ଜୟ ଜଗନ୍ନାଥ ଦେଖନ୍ତୁ କି ପବନ ଜୟ ଜଗନ୍ନାଥ ରହିଲି ସ୍ୱାଗତ